हेलो गाइज नमस्कार जय जगन्नाथ मुझे भल अच्छी आम मत कबिदेई दांडपुट कबाटा कारण से भोर जा जगह पा देवाई मुड़ी पटे पशिक बाड़ी पटे पटे आम बाट अच्छी बाड़ पटे सी बोले भजा बसई तो आज कि तरकारी पत्र करें कल तरकारी थुआई आज कल भजा करदेवी रुटि करदेवी लगे से तरकारी भजा नहीं कारण रातिर कौन ना अच्छी गोटे आड़े भोजी भोजी खाया जब तेना बेस किसी रंधारंधि ना बाड़ी पिज संडा होता जा भजार पक संडा लगे केत बड़ बड़ी फूल गच लगे काटिने वा ना नष्ट होगा सब भजार पकईदे भजाटा टी टेस्ट लगे आनी पिज संडा हजार पकईदेवी कहीं बेकार नष्ट हो ना पड़ेगा कबाट दे दे आम जाऊ देख पूरा से कबाट बाड़ी पट कबाटा टे देखिक ग्रिलटा देखा पड़ो आम आस जाइलु बाड़ाकाटी मार्केट को इच्छा है आस दूला दिंटी देखा हबी कहे चल दूला दिं देखा जावा सब आगे नुआ नुआ सब कलर फल हो जाए दूला दी मंदिर हबी पलैले आगे चल आम जावा पचर पचर पखार बुलाटा धरचन बोले लाज लगुच केबे जाए गोटे थर आसती सब के कौन हो प्रकृत पूरा बढ़िया हो गलापटे आगुरी गुड़ा सब ना एमती सब बहुत पूरा परिवर्तन होगा कितने पूरा जंगल गुड़ा सब थी मानने गच्छ बृक्ष बेस टे चारिपटे गुड़ा सब एम आगे गुड़ा किसी है ना सब बापारे कौ गचटा लिंब यहाँ कौन आगे यहाँ है गोटे लिंब गचटा दिन भोग हम पिता सबुदिन जिते दशहरा बेले बार मान सब बेले फूल कढ़ हाँ ये कढ़ी एटा कौ गच कहीं कही पार ना कहीं कौ गच हाँ से तो सेमती ना गच्छी कुल सब दिखाईंदुर जहाँ दवा कथा दौरान मेन कौ गच किए कही पार ना आपण मैंने जी जाथ मत कह कौ गच ये कुल भोगे ठाकुराणी छोट छुआर जेकोसी जहाँ गोटे मन आसिक मानते देह खराब हो कौन होचिक दे भल हो जाए से आसिक ये कुल भोगी देक जीव हाउ चारिपटे आगु सब उड़ा ना एवं सब हो ठाकुराणी बस सब लिखाई देख बह पांच हजार पाँच मैं बह बस निर्बंध पांच हजार व्रत घर चार पाँच जन्मदिन तीन हजार सभासमी सब लिखाई सब लिखाई जी जहाँ कर पढ़ी देव आस पहुँचे जगह ठीक कौन कहीं किसी दुखा जाऊना लोक दुशुंट कड़े तो भरे कड़े अच्छा घर भितर हो कौन आम ए ग्रिल दुकान को ग्रिल दुकान ग्रिल गुड़ा सब देख फेरिकी आसी गोटे थर पुणी जाऊ सब झरका सब झरका कबाटे लगे बोली सब ग्रिल देखा हबी मोर ए चलो चल जा सब गेट स्टिल गेट मटर छुई छड़ेब पुणी खाइबानी
ସେ କେତେବେଳେ ଗୋଟେ ଘଣ୍ଟାକ ପରେ ଖାଇବେ, ଖାଇବ ତ ନା, ମୁଁ ତ ସେଇଆ କହୁଛି ଖାଇବ ମାନିଲ, ଛଡ଼େଇଲା କ'ଣ ଖାଇବନି, ଛଡ଼େଇ ସାରିଲା ପରେ ଦେଖିବ କଂସା ରେତିକି ତାର ମୁଠା ମୁଠା କି ଖାଇଦେବ ଗଲା। ଠୁକୁରିର ନଣନ୍ଦୀ ଆସି ଯାଇଛନ୍ତି, ତାଙ୍କର କ'ଣ ଜାଗା କିଣାକିଣି କରିବେ ଏଠି, ସେଥିପାଇଁ ସେ କ'ଣ କରୁଛନ୍ତି ନା ଆସୁଛନ୍ତି କଥାବାର୍ତ୍ତା ହେବାକୁ। ଆମେ ବାହାରିବୁ ବୋଲି ଗାଁକୁ ଭୋଜି ଖାଇଯିବୁ, ମୁଁ ବାହାରୁଛି, ସେ ଆସି ପହଞ୍ଚି ଯାଇଛି, ତାଙ୍କୁ ଟିକେ ଚା ଫା ଦିଆ ଦେଇ କରିକି ସେ ଆଣି ଲଗେଇ ଲଗେଇ କରିବି, ତାପରେ ବାହାରିବି ଆଉ। ହଁ ସେ କହୁଥିଲେ, ମୁଁ ଯାଇଥିଲି ତାଙ୍କ ଘରକୁ ଦିନେ, ଆମେ ଗୋଟେ ଦିନ ବି ବୁଲାବୁଲି କରିବାକୁ ଯାଇଥିଲୁ ସେଣେ ଯୋଉ ଝରଣା ଆଡ଼େ, ଆମେ କହିଲୁ ଦି ଜଣଙ୍କ ମାଝିଆ ଯୋଗୁଁ ଠୁକୁରିଙ୍କି ନେଇଯାଇଥିଲୁ। ହଁ ହଁ ନା ନା ଏଇ MBBS ନା ଏଲୋପାତି, ଆୟୁର୍ବେଦିକ ହୋମିଓପାତିକ। ହଁ ଆୟୁର୍ବେଦିକ ଏବେ ହୋମିଓପାତିକ ବି ହେଲାଣି। ଯାଉଛୁ ମନ୍ଦିର ବାହାରି ଯାଇଛି, ଏକାଥର ବାହାରି ଯାଇଛି, ମନ୍ଦିରରୁ ଆସିଲେ ଯିବି ଗାଁକୁ, ସେ ଭୋଗ ଇଏଟାକୁ ଆଣ, ଯାହା ଟିକେ ବସିଥାନ୍ତି ସେଣେ ସେ ଡାକିଲାଣି, କ'ଣ କବାଟ ଲଗେଇବାକୁ ବାଧ୍ୟ ଯିବାକୁ ଆଉ କ'ଣ କରିବା, ଟିକେ ବସିଥାନ୍ତି ସେ। ମୁଁ ଏବେ ମନ୍ଦିରରୁ ଆସିଯାଇଛି, ହବି ଗଲେ ସେ ଗୋଟେ ଗୋଟେ ରୁମ୍ରେ ଲାଗିବ, ଲକ୍ ଲାଗିଲେ ସବୁ ଜିନିଷପତ୍ର ଥୁଆ ହେଉଛି, ସେ ଗଲେ ମୁଁ ଏଠି ବସିଥିବି, ସେ ଆସିଲେ ଆମେ ଯିବୁ ଭୋଜିକି ଆଉ। ଲକି ଯିବ ନା ନାଇଁ, କାହାର ଗୋଟେ ଫୋନ୍ ଆସିଲାଣି, କବାଟଟା ଲାଗୁଥିଲା ଯେଉଁ ଷ୍ଟୋର୍ ରୁମ୍ ହେବ ବୋଲି, ମୁଁ କହିଲି ଟିକେ ଭିଡ଼ିଓ କଲ୍ କରିବି, ଟିକେ ମାନେ ଲଗାଉଛନ୍ତି କବାଟଟା ଦେଖିବି, ହେଲେ ହବି କ'ଣ ସେ ଫୋନ୍ଟା ଆଉ କରିଦେଇଛନ୍ତି ଯେ ସେ ଭିଡ଼ିଓ କଲ୍ ଆଉ ହେଉନି, ଭିଡ଼ିଓ କଲ୍ ହେଲେ ଆଉ ହେଉନି। ମୁଁ କହିଲି ଛାଡ଼, ମୁଁ କହିଲି ସେଥିରୁ କହିଲେ ହବିଙ୍କୁ କହିଲି ତୁମେ ଫଟୋ ଉଠେଇକି ଟିକେ ଆଣିଦେବ, ଫଟୋ ଉଠେଇକି ଆଣିଲେ ମୁଁ ଦେଖିବି କେମିତି କବାଟଟା ଲଗେଇଲା ବୋଲି, କାରଣ ଷ୍ଟୋର୍ର ଗୋଟେ ନକଲେ ହଇରାଣ, ସବୁ ମେଲାରେ ସବୁ ପଡ଼ୁଛି, ବହୁତ ହଇରାଣ। କ'ଣ ଲାଗୁଛି ଏଇଟାକୁ ନୂଆ ଡିସ୍ଟା, ମଜା ଆସିଗଲା, ଆଉ ଭୋଜି ଖାଇବୁନି କି, ଭୋଜି ପଛରେ ଖାଇବ, ଆଗ ଆଗକୁ ଖାଇଛେ। ଆପଣ ସମସ୍ତେ ଏମିତି ମୋ ବ୍ଲଗ୍କୁ ଯାଇକି ଦେଖିବେ, ଅନ୍ନପୂର୍ଣ୍ଣା ବ୍ଲଗ୍କୁ, କ୍ରିସ୍ପି ହନି ଯେଉଁ କ୍ରିସ୍ପି ଚିଲି ପଟାଟୋ କରିକି ଖାଇବେ, ପୁରା ସମସ୍ତଙ୍କୁ ଏଇଟା ଟେଷ୍ଟି ଲାଗିବ ନିଶ୍ଚୟ, ଏଇଟା ମୁଁ 100% ଗ୍ୟାରେଣ୍ଟି ଦେଉଛି। ଲକି ଏବେ ଆସିକି ପହଞ୍ଚିଗଲା, ଆମେ ବାଇକ୍ରେ ଯିବୁ ବୋଲିଥିଲୁ, ଯାହା ହଉ ସେ ଆସି ପହଞ୍ଚିଗଲା, ମୁଁ ଯାଉଛୁ, ମନଟା କୁନ୍ତୁରୁ କୁନ୍ତୁରୁ ହେଉଥିଲା, ଶୀତରେ କେମିତି ଯାଇଥାନ୍ତି ବାଇକ୍ରେ ବସିକି, ପହଞ୍ଚିଗଲି ଆସି ଗାଁ ପାଖରେ, ଯାଉଛି ଏବେ ଘରକୁ ଗାଡ଼ି ଥୋଇକି, ତାଙ୍କର କ'ଣ କେତେ ଲୋକ ବାପାରେ, ଚାଲ କାହାକୁ ଡାକୁଛୁ, ଏ ବାବା ଆସିଗଲେ ସେମାନେ ଉବୁନାରେ ଖାଇ ଆଣିଲା ବେଳେ, ଏ ମନେ କ'ଣ କଥା ନା, ମାଗିକି ମାଛ ବେସର ଟିକେ ଆଣିଛି, କହିଲା ନାନୀ ଆମର ନେବେ ଟିକେ ଦିଅ, ସେ ଦେଇଥିଲେ ବୁବୁନା ପାଇଁ ଟିକେ ରଖିଲା, ମୋତେ ଦେଇଛି, କହିଲା ତମେ କାଲି ଖାଇଦେବ, ମୁଁ ଆଜି ତ ଆଉ ଆମେ ମଙ୍ଗଳବାର କେହି ଖାଇଲୁନି, ମଙ୍ଗଳବାର ତ କେହି ଆଇଁଷ ଖାଇବେନି, ଆଉ ଆଇଁଷ କ'ଣ ଖାଇବ, ସେ ମନି ମାଗିକି ଆଣିଛି, କହିଲା ନାନୀ ତମେ ଟିକେ ନେଇଯାଅ ଖାଇବୁ, ମୁଁ ଏବେ ଯାଉଛି ରଖିଦେବି ଖାଲି ଖାଇବି ଆଉ, ଆଉ କ'ଣ କରିବି, ଯେ ପ୍ରବଳ ଲାଗିଲାଣି ଭୋଜି ଖାଇକି ଆସି ପାଣି ଢୋଲି ପିଇକି ଜୋରେ ନେଇଥିଲା, କାରଣ ବୁଲା ହେଉଛି ଘର ସକାଶେ, କେଉଁଠି ମାନେ ରେଲିଂ କବାଟ ଲାଗିବ ତ କେଉଁଠି ଷ୍ଟିଲ୍ କବାଟ, କେଉଁଠି ଠାକୁରର କବାଟ, କେଉଁଠି ପ୍ଲାଇ କବାଟ, ଏମିତି ସବୁ ବୁଲି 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 ଦିନସାରା ସନ୍ଧ୍ୟାବେଳେ ଭୋଜି ଖିଆକୁ ନିଦ ଯେ ପୁରା ଚଉରାସ ଆସିଲାଣି, ଭୋଜି ଟିକେ ଏଇଠି ଏଣ୍ଡ କରିଦେବା, ଏଥରକ ରହୁଛି, ଦେଖା ହେବ ନେକ୍ସଟ୍ ବ୍ଲଗ୍ସରେ, ଜୟ ଜଗନ୍ନାଥ।